ନିଶ୍ଚିନ୍ତକୋଇଲି ବ୍ଲକ ଦାଉଦପୁର ପଞ୍ଚାୟତରେ ଅବସ୍ଥିତ ନରେନ୍ଦ୍ରପୁର ସେବା ସମବାୟ ସମିତିରେ ଆଗକୁ ଚାଷୀମାନେ ଧାନ ବିକ୍ରୟ କରିବେ। ହେଲେ ଏହି ଧାନ ମଣ୍ଡିରୁ ଧାନ ଉଠାଣ କରିବାକୁ ଥିବା ଜୟଶ୍ରୀ ମିଲର କୁଇଣ୍ଟାଲ ପିଛା 3 କେଜି କାଟିବା ପାଇଁ ରୋକଠୋକ କହିଲା ପରେ ସମଗ୍ର ଚାଷୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଫଳରେ ଚାଷୀମାନେ ଏହାର ଦୃଢ଼ ପ୍ରତିବାଦ କରିଛନ୍ତି। ଚଳିତ ବର୍ଷ ଧାନ ଅମଳ ଅତ୍ୟନ୍ତ ଉନ୍ନତ ଧରଣର ହୋଇଥିବାରୁ ଯଦି କୁଇଣ୍ଟାଲ ପିଛା 3 କେଜି କଟାଯାଏ, ଚାଷୀମାନେ ନିଜର ପ୍ରକୃତ ପାରିଶ୍ରମିକ ପାଇବାରୁ ବଞ୍ଚିତ ହେବେ ଏବଂ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି। ଏପରି ସ୍ଥଳେ କଟକ ଜିଲ୍ଲା ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେବା ସହିତ ତୁରନ୍ତ ଚାଷୀମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ଦାବି ହୋଇଛି। ଆମେ ସରକାରକୁ ନିବେଦନ କରୁଛୁ, ଆମକୁ ଯଦି କୁଇଣ୍ଟାଲରେ କିଲେ ଲେଖା କାଟନ୍ତି, ତାହେଲେ ଆମେ ଧାନ ଦେବୁ ଏବଂ ଆମେ ଯେଉଁ ଚାଷ ମୂଲ ମଜୁରୀ ଖର୍ଚ୍ଚ କରି ଏତେ ଧାନ ଅମଳ କରିଛୁ, ତାକୁ ଆମେ 3 କିଲୋ ଦେଲେ ଆମର ଲାଭ କ'ଣ? ଆଉ ଆମେ କେମିତି ଆମ ପରିବାର ମେଣ୍ଟେନ୍ କରିବୁ? କିନ୍ତୁ ମିଲର କହୁଛନ୍ତି ଯେ 3 କିଲୋ କାଟ। ଧାନ ଏ ବର୍ଷ ଏ ଅଞ୍ଚଳରେ ଭଲ ହେଇଛି। ଆମେ ଚାହୁଁଛୁ, ଅସନ୍ତୋଷ ପ୍ରକାଶ ଚାଷୀମାନେ କରୁଛନ୍ତି, କହୁଛନ୍ତି ମିଲର ଯଦି ନେଉଛନ୍ତି କେଜିଏ କରନ୍ତୁ। ସେଥିପାଇଁ ଆମେ ଦେବାକୁ ରାଜି ନୁହଁ 3 କେଜି। କିନ୍ତୁ ତା କହୁଛନ୍ତି, କ'ଣ ପାଇଁ ସେ କରୁଛନ୍ତି ଆମେ ଜାଣିପାରୁନୁ। ସେ କହୁଛନ୍ତି 3 କିଲୋ କାଟ କରିବୁ କୁଇଣ୍ଟାଲରେ। ଆମେ ଚାଷୀ କହୁଛନ୍ତି ଆମେ ଜମା ଦେବୁନୁ। ଲାଷ୍ଟକୁ କହୁଛନ୍ତି ଆମେ କେଜିଏ ଲେଖା ହେଲେ ଆମେ ରାଜି ହେବୁ। କାରଣ ଆମ ପାଖ ସୋସାଇଟିରେ ସେମାନେ କ'ଣ କହୁଛନ୍ତି 3 କିଲୋ ଦେବେ ବୋଲି। ଆଉ ଆମେ ଅସନ୍ତୋଷ ପ୍ରକାଶ କରୁଛୁ, ଆମେ ଦେବୁନୁ ଚାହୁଁଛୁ। ଆଜି ଆମର ଏଠାରେ ଗୋଟେ କୃଷକ ଭାଇମାନଙ୍କୁ ନେଇକି ବୈଠକ ହେଇଥିଲା। କି ପ୍ରକାର ସୁରୁଖୁରୁ ଶାନ୍ତି ଶୃଙ୍ଖଳା ସହିତ ଚାଷୀ ଭାଇମାନେ ଧାନ ଦେବେ, ସେ ବାବଦରେ ଆଲୋଚନା ହେଉଥିଲା ପୁଙ୍ଖାନୁପୁଙ୍ଖ। ଆମେ ମିଲରଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଲେ କୁଇଣ୍ଟାଲ ପିଛା 3 କିଲୋ ଲେଖା କଟା ହେବ। ସେ ଅସୁରେଶ୍ୱର ଓର୍ତି ବି ସେ ମିଲର ଧାନ ଉଠାଉଛନ୍ତି। ଆସନ୍ତାକାଲି ସେ କହିଲେ କି ଓର୍ତି ସେବା ସମବାୟ ସମିତିର ଧାନ ଉଠା ହେବ, ସେ 3 କିଲୋ ଲେଖା କଟା ହେବ। ଆମର ଚାଷୀ କିନ୍ତୁ ବହୁତ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଧାର ଉଧାର କର୍ଜ କରିକି ଧର ବର୍ଷ ଚାଷ କରୁଛନ୍ତି। ବହୁତ ଭଲ ବି ଧାନ ହେଇଛି, ଧାନର ମାନ ବି ବହୁତ ଭଲ ଅଛି, ଆମେ ଗୋଟେ ଅନୁଭବ କରୁଛୁ। ଏବଂ ଆମ ଚାଷୀ ଅସନ୍ତୁଷ୍ଟ ହେଉଛନ୍ତି ଯେ 3 କିଲୋ ଧାନ ଯଦି କୁଇଣ୍ଟାଲରେ କଟା ହୁଏ, ତାହେଲେ ଚାଷୀଙ୍କର ବଡ଼ ଲସ୍ ହେବ, ସମସ୍ୟାର ସମ୍ମୁଖୀନ ହେବେ। ନିଶ୍ଚିନ୍ତକୋଇଲିରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।